ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुं दीनतारिणे परमानन्दमाधवम्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि श्री गौर भक्त वृंद। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण। आमे श्रीमद् भागवतम पढ़ुचे। श्रीमद् भागवतम रो प्रथम अध्याय मैं काली सारले। प्रथम अध्याय रे आमे देखिले जे श्रीमद् भागवतम रो बेस टा क्रिएट कराला केमती सबू नैमिषारण्य रे कली जुगर प्रभाव रो रक्षा पाइबा पई केमती जीव मानकर उद्धार हबो सेथिपई सबू ऋषि मुनि माने समस्ते गोटे बहुत बड़ यज्ञ र आयोजन करछन्ती। 1000 वर्ष धरी से यज्ञ टा चलिबो। तो सेथिरे ସେମାନେ ସୁତ ଗୋସ୍ୱାମୀଙ୍କୁ ଗୋଟେ ଦିନ ସୌନକ ଋଷି ଯେ ସବୁ ଋଷି ମାନଙ୍କର ହେଡ ସୁତ ଗୋସ୍ୱାମୀଙ୍କୁ ତାଙ୍କୁ ଆସନ ଦେଇକି ପଚାରୁଛନ୍ତି ଯେ ଆପଣ ଯେହେତୁ ବହୁତ ହମ୍ବଲ, ଆପଣ ଆପଣଙ୍କର ଗୁରୁଙ୍କର ସବୁ କୃପା ପ୍ରାପ୍ତ ହେଇଛନ୍ତି, ତ ପରମ୍ପରାରେ ଏଇ ଜିନିଷଟା ଯେ କୃପା ପାଇଲା ସେ ଆଗକୁ କୃପା ଦେଇପାରିବ, ଯେ କୃପା ପାଇନି ସେ ଆଗକୁ କୃପା ଦେଇପାରିବନି। ତେଣୁ ଯେ ଗୁରୁ ସେ କୃପା ପ୍ରାପ୍ତ ହେଇଥାନ୍ତି ତାଙ୍କର ଗୁରୁଙ୍କର, ସେଇଟା ପରମ୍ପରା। ତ ଏଇ ଯୋଉ ପ୍ରଥମ ଅଧ୍ୟାୟରେ ଆମେ ପଢିଲେ ଏଇ ସବୁ ଶ୍ଲୋକ ଗୁଡାକରେ ପ୍ରୋମିନେଣ୍ଟ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି ଯେ କେମିତି ସୁତ ଗୋସ୍ୱାମୀ ଅ ପରମ୍ପରା ର ଆଚାର୍ଯ୍ୟ ମାନଙ୍କର ସେ ପାଇଛନ୍ତି, ତାଙ୍କର କୃପାଟା ପାଇଛନ୍ତି। କାହିଁକି ନା ସେ ବହୁତ ହମ୍ବଲ, ବହୁତ ବିନୟ ସମ୍ପନ୍ନ ଲୋକ। ସେ ଗର୍ବ ତାଙ୍କର ନଥିଲା, ସେଥିପାଇଁ ସେ କୃପାଟା ପ୍ରାପ୍ତ ହେଲେ। ଆଉ ଯେହେତୁ ସେ କୃପା ପାଇଛନ୍ତି ସେ କୃପାଟା ଦେଇପାରିବେ, ତେଣୁ ତାଙ୍କୁ ସମସ୍ତେ ଅନୁରୋଧ କରୁଛନ୍ତି। କଣ ଅନୁରୋଧ କରୁଛନ୍ତି ନା ଆପଣ ସବୁ ଧର୍ମଶାସ୍ତ୍ର ଜାଣିଛନ୍ତି, ତାର ସାରଟା ଆମକୁ କୁହନ୍ତି ଯୋଉଟା ଆମର ଅନ୍ତିମ ଅନ୍ତିମ ଜିନିଷଟା ଯୋଉଟା ଆମକୁ ଓ ଆମର ହାଏଷ୍ଟ ଯୋଉ ହାଏଷ୍ଟ ଆମର ଯୋଉ ତାକୁ କହନ୍ତି, କଣ କହନ୍ତି, ହାଏଷ୍ଟ ସାଟିସ୍ଫାକ୍ସନ ଆଣିପାରିବ, ମାନେ ଆମର ଲାଇଫର ଯୋଉ ହାଏଷ୍ଟ ଗୋଲ ସେଇଟାକୁ ଆମେ ଆଚିଭ୍ କରିପାରିବା। ଉଁ, ତ ସୁତ ଗୋସ୍ୱାମୀଙ୍କୁ ପ୍ରାର୍ଥନା କରିଛନ୍ତି। ତ ସୁତ ଗୋସ୍ୱାମୀ ତାପରେ ଯୋଉ ଉତ୍ତରଟା ଦେଇଛନ୍ତି ସେଟା ଚାପ୍ଟର 2 ରେ ଅଛି। ତ ଚାପ୍ଟର 2 ବି ବହୁତ ଇମ୍ପୋର୍ଟାଣ୍ଟ। ସୁତ ଗୋସ୍ୱାମୀ କିଛିଟା ଫାର୍ଷ୍ଟରେ ତାଙ୍କର ପୂର୍ବ ଆଚାର୍ଯ୍ୟ ମାନଙ୍କୁ ପ୍ରଣାମ କରିଛନ୍ତି, ନରନାରାୟଣ ଋଷିଙ୍କୁ, ବ୍ୟାସଦେବଙ୍କୁ, ସରସ୍ୱତୀ ଦେବୀଙ୍କୁ, ତାଙ୍କ ଗୁରୁ ସୁଖଦେବ ଗୋସ୍ୱାମୀଙ୍କୁ ସମସ୍ତଙ୍କୁ ପ୍ରଣାମ କରିଛନ୍ତି। ଆମେ ସେଗୁଡା ଡିଟେଲସରେ ଯିବାନି। ଆଉ ତାପରେ ସେ ଯୋଉ କିଛି ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୁଡା କହିଛନ୍ତି ସେଇଟା ଆମେ ଆଜି କିଛି ଦେଖିଦବା, ସୋ ଦ୍ୟାଟ ଆମେ ଆଜି ଏଇ ଚାପ୍ଟରଟା ବୁଝି ନେବା। ପୁଣି କାଲି ଆମେ ଏଇଟା ପଢିବା, ଥାର୍ଡ ଚାପ୍ଟରଟା ପଢିବା। ଗୋଟେ ଦିନ ଗୋଟେ ଚାପ୍ଟର ସରିଗଲେ ମଧ୍ୟ ସେ ଯୋଉ ଆମେ ପଢିବାର ଅଛି କୁନ୍ତୀ ମହାରାଣୀଙ୍କର ଶିକ୍ଷା, ସେଇଟାକୁ ଆମେ ଡିଟେଲସରେ ପଢିବା। ତ ଏଠିରେ ସୁତ ଗୋସ୍ୱାମୀ ଫାଷ୍ଟ କହୁଛନ୍ତି ଯେ ଆପଣ ମାନେ ଯୋଉ ସବୁ ପ୍ରଶ୍ନ ପଚାରିଲେ ସେଇଟା ହେଲା ସର୍ବୋଚ୍ଚ ପ୍ରଶ୍ନ। କାରଣ ହଁ, ହାଏଷ୍ଟ ଅସ୍ପିସିୟସ୍ ନା ହାଏଷ୍ଟ ମଙ୍ଗଳ, ସର୍ବୋଚ୍ଚ ମଙ୍ଗଳ ଯୋଉଥିରେ ଆମର ହେଇପାରିବ ଜୀବ ମାନଙ୍କର, ସବୁ ଜୀବ ମାନଙ୍କ ପାଇଁ ସେ କହୁଛନ୍ତି।
ଶୌନକ ଋଷି। କଳିଯୁଗର ସମସ୍ତ ଜୀବମାନେ ଆସିବେ ସବୁ। ସେ ଶ୍ଲୋକଟା ଆମେ ପଢିଲେ ଫାର୍ଷ୍ଟ ଚାପ୍ଟର ଯେ ସବୁ ଅଳ୍ପାୟୁଷ ରହିବେ, ମନ୍ଦ ଭାଗ୍ୟ ରହିବେ, ଆଉ ସ୍ମରଣ ଶକ୍ତି ହୀନ, କାହାର ସ୍ମରଣ ଶକ୍ତି ଭଲ ରହିବନି, ଆଉ ଏ ସବୁ ଜିନିଷ ଗୁଡାଏ ଜିନିଷ ସେ କହିଲେ କଳିଯୁଗର ସିମ୍ପଟମ ଗୁଡା। ଏଇଭଳିଆ ଲୋକମାନେ, ଏମାନଙ୍କୁ ବହୁତ କୃପା ଦରକାର, ନହେଲେ ଏମାନେ ସବୁ ଏଇ କୀଟ ପତଙ୍ଗ ଆଉ ମନୁଷ୍ୟରେ କିଛି ଆଉ ଡିଫରେନ୍ସ ରହିବନି। ମନୁଷ୍ୟ କୀଟ ପତଙ୍ଗରେ ସବୁବେଳେ ଡିଫରେନ୍ସଟା ରହିଛି ଏନିମାଲ ଆଉ ହ୍ୟୁମାନ ବିଙ୍ଗ ରେ। କଣ ଡିଫରେନ୍ସ? କନସିୟସନେସ ର। ହ୍ୟୁମାନ ବିଙ୍ଗ ର କନସିୟସନେସ ଟା ଉନ୍ନତ। ସେ ନିଜକୁ ପ୍ରଶ୍ନ ପଚାରି ପାରେ ଯେ ମୁଁ କିଏ, ମୁଁ କାହିଁକି ଏ ଜଗତକୁ ଆସିଛି। ଏନିମାଲ ଇଏ କରିପାରିବେନି ସେଟା। ଯଦି ମନୁଷ୍ୟ ଆସି ପ୍ରଶ୍ନ ନ ପଚାରୁଛି, ଆଉ ଖାଲି ଧନ କମାଉଛି, କାହିଁକି ନା ଏନ୍ଜୟ କରିବି ଏନ୍ଜୟ କରିବି, ଯୋଉଟା ପଶୁ ପକ୍ଷୀ ମାନେ ସବୁବେଳେ ଏନ୍ଜୟ କରୁଛନ୍ତି। ତ ସେ ମନୁଷ୍ୟ ଯଦି ସେଇ ପ୍ରୋପେନ୍ସିଟି କରୁଛି, ତାହେଲେ ତାକୁ ମନୁଷ୍ୟରେ ଗଣା ହେବନି। ସେ ସେଇ ପଶୁ ସଭ୍ୟତା କୁହାଯାଏ ତାକୁ। ପଶୁ ଅ ସେ ହେଲା, ଗୁରୁଦେବ କହୁଥିଲେ ଚାରି ଗୋଡିଆ ପଶୁ। ମନୁଷ୍ୟ ନୁହଁ, ସେ ଚାରି ଗୋଡିଆ ପଶୁ। ମନୁଷ୍ୟ କିଏ? ଯାହାର ଏଇ ବ୍ରହ୍ମ ଜିଜ୍ଞାସା ଅଛି, ଅଥତୋ ବ୍ରହ୍ମ ଜିଜ୍ଞାସା। ତ ସେ ମନୁଷ୍ୟ। ତ ଏଠି ସୁତ ଗୋସ୍ୱାମୀ ଫାର୍ଷ୍ଟ ସମସ୍ତଙ୍କୁ ଥ୍ୟାଙ୍କ ଦଉଛନ୍ତି ଯେ ତୁମେମାନେ ଯୋଉ ପ୍ରଶ୍ନ ପଚାରିଛ ସେଇଟା ଜଷ୍ଟିଫାଏଡ। କାହିଁକି ନା ଏଇଟା ସବୁ ଜୀବର ମଙ୍ଗଳମୟ, ହାଏଷ୍ଟ ମଙ୍ଗଳ, ସବୁ ଜୀବର ସର୍ବୋଚ୍ଚ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତୁମମାନେ ସେଇଟା ପଚାରୁଛ। ଋଷିମୁନି ମାନେ ଏଇ ମନୁଷ୍ୟ ମାନଙ୍କର କଲ୍ୟାଣ ପାଇଁ ସେ ପ୍ରଶ୍ନ ପଚାରୁଛନ୍ତି। କାରଣ ସେ ଜାଣିଛନ୍ତି ଯେ ଏଇ ଯୋଉ ପଶୁ ସଭ୍ୟତା ଆସିଯିବ କଳି ଯୁଗରେ, ସମସ୍ତେ ପଶୁ ଭଳିଆ ବଞ୍ଚିବେ। ଆମେ ଦେଖିବା ନା ଆମ ଚାରିଆଡେ ସବୁଆଡେ, ଆମେ ନିଜକୁ ମଧ୍ୟ ନିଜେ ଦେଖିବା ତ ଆମର ଜୀବନର ଶୈଳୀଟା କଣ? ପଶୁ ସଭ୍ୟତା। କେମିତି ଏନ୍ଜୟ କରିବା, କେମିତି ଏନ୍ଜୟ କରିବା, ଭଗବାନଙ୍କର ବିଷୟରେ କାହିଁକି ଦୁଃଖ ପାଉଛି, ମୁଁ କୋଉଠୁ ଆସିଲି, ୟା ପୂର୍ବରୁ କୋଉଠି ଥିଲି, କୋଉଠିକି ଯିବି, ଏଇ ପ୍ରଶ୍ନ ଗୁଡାକ ଆମେ କେବେ ନିଜକୁ ପଚାରୁନେ, କି ପଚାରିଲେ ମଧ୍ୟ ମନକୁ ଆସିଲେ ମଧ୍ୟ ଆମେ ତା ଉପରେ କାମ କରୁନେ। ତେଣୁକରି ଆମେ ସମସ୍ତେ ପଶୁ ସଭ୍ୟତାରେ ଅଛୁ, ପଶୁଙ୍କ ଭଳିଆ ହିଁ ଅଛୁ ଆମେ। କିନ୍ତୁ ଆମେ ଭାବୁଛେ ତାଙ୍କଠୁ ବେଶୀ ଏନ୍ଜୟ କରୁଛୁ। ଆକ୍ଚୁଆଲି ପଶୁମାନେ ଆମଠୁ ବେଶୀ ଏନ୍ଜୟ କରୁଛନ୍ତି ବାସ୍ତବରେ ଯଦି ଭାବିବା ତାହେଲେ। ଆମେ ତ ଏତେ ଷ୍ଟ୍ରଗଲ କରୁଛୁ, ପଶୁମାନଙ୍କର ଏତେ ଷ୍ଟ୍ରଗଲ ନାହିଁ, ତାଙ୍କର ଏନ୍ଜୟମେଣ୍ଟ ବେଶୀ କରୁଛନ୍ତି ଆମଠୁ। ତ ସେ ସେଇ ଯୋଉ ଜୀବ ମାନଙ୍କର କଲ୍ୟାଣ ପାଇଁ ସେମାନେ ଏଇ ପଶୁ ଚେତନାରେ ରହିଲେ ଆଉ ଭଗବାନଙ୍କୁ ପାଇପାରିବେନି। ତ ତାଙ୍କ କଲ୍ୟାଣ ପାଇଁ ବାଟ ଫିଟଉଛନ୍ତି। ଆଉ ସୁତ ଗୋସ୍ୱାମୀଙ୍କୁ ସେଇ ପ୍ରଶ୍ନଟା ରଖିଛନ୍ତି। ସବୁ ଶାସ୍ତ୍ରର ସାର ଯାହା ସର୍ବୋଚ୍ଚ ମଙ୍ଗଳ କରିପାରିବ, ସବୁ ଶାସ୍ତ୍ରରେ ଗୁଡାଏ ସାର ଅଛି ଯୋଉଟା କି ଜୀବର ଡିଫରେଣ୍ଟ ମଙ୍ଗଳ କରିପାରିବ। ଯେମିତି କିଏ ବ୍ରହ୍ମକୁ ଚାହୁଁଛି, ତାକୁ ବ୍ରହ୍ମ ମିଳିବ। କିଏ ମୁକ୍ତି ଚାହୁଁଛି, ତାକୁ ମୁକ୍ତି ମିଳିବ। କିନ୍ତୁ ସେ କହୁଛନ୍ତି ଯୋଉଟା ହାଏଷ୍ଟ ଜିନିସଟା, ସବୁଠୁ ହାଏଷ୍ଟ ସେଇ ଜିନିସଟା ଆମକୁ ଦିଅନ୍ତୁ, ସର୍ବୋଚ୍ଚ ମଙ୍ଗଳ, ତା ଉପରେ ଆଉ କିଛି ମଙ୍ଗଳମୟ ନାହିଁ, ସେଇଟା ଆମକୁ ଦିଅନ୍ତୁ। ତ ସେଇଟା ସୁତ ଗୋସ୍ୱାମୀ ଦଉଛନ୍ତି। ତ ଫାର୍ଷ୍ଟ ସୁତ ଗୋସ୍ୱାମୀ ତାଙ୍କୁ ଥ୍ୟାଙ୍କ ୟୁ କହୁଛନ୍ତି। କାହିଁକି ନା ଆପଣ ମାନଙ୍କର ଧନ୍ୟବାଦ ଯେ ଆପଣ ଏଇ ପ୍ରଶ୍ନଟା ପଚାରିଛନ୍ତି। ଏଇ ପ୍ରଶ୍ନଟା ଆ, କି ପ୍ରଶ୍ନ ନା, ଯୋଉଥିରେ ଜୀବ ମାନଙ୍କର କଲ୍ୟାଣ ଉଦ୍ଦିଷ୍ଟ। ଆମେ ମାନେ ଏଇଟାକୁ ପଢୁଛେ କାହିଁକି ନା ଆମର କଲ୍ୟାଣ ହେଇପାରିବ ବୋଲି। ତ ସୁତ ଗୋସ୍ୱାମୀ ଫାର୍ଷ୍ଟ ତାଙ୍କୁ ଥ୍ୟାଙ୍କ ୟୁ କହିଛନ୍ତି। ତାପରେ କିଛି ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୁଡା ପଢିଦେବା। ଟେକ୍ସଟ 6 ରୁ ଆରମ୍ଭ ହଉଛି। सवै पुंसा परो धर्मो यतो भक्तिर अधोक्षदे अहेतुकी अप्रतिहता ययात्मासु प्रसीदति। এটা ବହୁତ ଫେମସ ଶ୍ଲୋକଟା। सबै पुंसा परो धर्म यतो भक्तिर अधोक्षजे अहेतुकी अप्रतिहता ययात्मा सुप्रसिद्ध्यति। ଓଡିଆରେ ଆମେ ପଢିବା। ସମଗ୍ର ମାନବ ସମାଜ ପାଇଁ ସର୍ବଶ୍ରେଷ୍ଠ ବୃତ୍ତି ବା ଧନ୍ଦା ହେଉଛି ତାହା ଯାହା ଦ୍ୱାରା ମାନବ ଭଗବାନଙ୍କର ପ୍ରେମ ପୂର୍ଣ୍ଣ ସେବା ଉପଲବ୍ଧି କରିପାରିବ। ଏ ପ୍ରକାର ଦିବ୍ୟ ସେବା କାରଣ ରହିତ ଏବଂ ଅଖଣ୍ଡ ହେବା ଉଚିତ। ତାହେଲେ ଆତ୍ମା ପ୍ରସନ୍ନ ଏବଂ ସମ୍ପୂର୍ଣ୍ଣ ରୂପେ ତୃପ୍ତ ହେବ। ତ ତାଙ୍କୁ ସମସ୍ତଙ୍କୁ ଥ୍ୟାଙ୍କ ୟୁ କହିଲା ପରେ ତାଙ୍କ ପ୍ରଶ୍ନ ପାଇଁ ସୁତ ଗୋସ୍ୱାମୀ ଆରମ୍ଭ କୋଉଥିରୁ କରୁଛନ୍ତି ଯେ ସେ ଯୋଉ ପଚାରୁଛନ୍ତି ସର୍ବୋଚ୍ଚ ମଙ୍ଗଳ କଣ, ସେଇଟା ଫାର୍ଷ୍ଟରେ କ୍ଲିୟର କରିଦଉଛନ୍ତି ସୁତ ଗୋସ୍ୱାମୀ। ସबै ପୁଂସା ପରୋ ଧର୍ମ ୟତୋ ଭକ୍ତିର ଧୋକ୍ଷଜେ। ଯେତେ ଧର୍ମ ଅଛି, ସର୍ବୋଚ୍ଚ ମଙ୍ଗଳ, ସବୁଠୁ ପରମ ଧର୍ମ, ପରୋ ଧର୍ମ, ସେଟା କଣ ନା
ସର୍ବଶ୍ରେଷ୍ଠ ଧର୍ମ ବା ବୃତ୍ତି ବା ଧନ୍ଦା ହେଉଛି ମାନବର ଭଗବାନଙ୍କର ପ୍ରେମ ପୂର୍ଣ୍ଣ ସେବା ଉପଲବ୍ଧି କରିବା। ଭକ୍ତି, ଭଗବାନଙ୍କର ଭକ୍ତି। କାହାର ଭକ୍ତି? ଅଧୋକ୍ଷଜଙ୍କର। ଏ ତ ଭକ୍ତିର ଅଧୋକ୍ଷଜ। ଅଧୋକ୍ଷଜ କିଏ? ଅଧୋକ୍ଷଜ ହେଲେ ଭଗବାନ କୃଷ୍ଣ। ହୁଁ, ଅଧୋକ୍ଷଜ ଅନଟୁ ଦ ଟ୍ରାନ୍ସଡେନ୍ସ। ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହେଲା ଅଧୋକ୍ଷଜ। ତ ଭଗବାନ ଅଧୋକ୍ଷଜଙ୍କର ପାଦ ପଦ୍ମରେ ଭକ୍ତି ହେଲା ସର୍ବଶ୍ରେଷ୍ଠ ଅ, କଣ ଧର୍ମ। ଜୀବର ଧର୍ମ ହେଲା ସର୍ବଶ୍ରେଷ୍ଠ। ଏଟା ଆମେ ଅ, ପଥର ଲେଖା ବୋଲି ଆମ ମନରେ ରଖିବା ଯେ ଯେତେ ପ୍ରକାର ଧର୍ମ ଅଛି, ଯେତେ ପ୍ରକାର ବୃତ୍ତି ଅଛି, ସବୁଠାରୁ ଆମର ପ୍ରଥମ ଆଉ ହାଏଷ୍ଟ ସର୍ବୋଚ୍ଚ ଟପ୍ ମୋଷ୍ଟ ବୃତ୍ତି ହେଲା यतो भक्ति अधोक्षजे सबै पुंसा परो धर्मो यतो भक्ति अधोक्षजे। ଆଚ୍ଛା, ଏଇ ଯୋଉ ଭକ୍ତିଟା କେମିତି ହେବା ଉଚିତ? ଅହେତୁକି ଅପ୍ରତିହତା। ଅହେତୁକି ହେବାର ଅଛି ଆଉ ଅପ୍ରତିହତ। ଅହେତୁକି ମାନେ ଯାହାର କିଛି କାରଣ ନଥିବ। ଯେମିତି ଅହେତୁକି କୃପା ମିଳେ ଗୁରୁ ବର୍ଗଙ୍କର, ବୈଷ୍ଣବ ମାନଙ୍କର ଅହେତୁକି କୃପା। କିଛି କାରଣ ନାହିଁ, ଆମେ ତାଙ୍କର କିଛି ହେଲ୍ପ କରିନୁ, ଯେମିତି ଭଗବାନଙ୍କର କୃପା। ଆମେ ଭଗବାନଙ୍କୁ କଣ ଦେଇପାରିବୁ? କିଛି ଦେଇପାରିବୁନି। ଯାହା ଦେଲେ ମଧ୍ୟ ସେଟା ପଲ୍ୟୁଟେଡ୍ ଜିନିଷ ହେବ। ସବୁ ତାଙ୍କରି ଜିନିଷ ନା, ତାଙ୍କରି ପାଣି, ତାଙ୍କରି ପବନ, ତାଙ୍କର ହୀରା, ତାଙ୍କର ନୀଳା, ସବୁ କିଛି ତାଙ୍କରି। ଆମେ ସେଇଟା ହିଁ ତାଙ୍କୁ ଦଉଛୁ। ସେଇ ଗଙ୍ଗା ଜଳରେ, ଗଙ୍ଗା ତାଙ୍କର ପାଦରୁ ବାହାରିଛି, ସେଇ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରଉଛୁ। ଫିର ବି ଆମେ ଗର୍ବ କରୁଛୁ ଆମେ ଭଗବାନଙ୍କୁ ଏଇଟା ଦେଲୁ। କିନ୍ତୁ ବାସ୍ତବରେ ଆମେ ଭଗବାନଙ୍କୁ କଣ ଦେଲୁ? ସବୁ ତ ତାଙ୍କରି। କିନ୍ତୁ ଫିର ବି ସେ ଆମକୁ କୃପା କରୁଛନ୍ତି। ସେଟା ଅହେତୁକି କୃପା ବା ତାର କିଛି କାରଣ ନାହିଁ। ଆମକୁ କୃପା କରିବା ପାଇଁ ସେ ବାଧ୍ୟ ନୁହନ୍ତି। ଆମେ କିଛି କରିନୁ ଯେ ତାଙ୍କଠୁ କୃପା ପ୍ରାପ୍ତ କରିପାରିବୁ। ଗୁରୁ ବୈଷ୍ଣବ ମାନଙ୍କୁ ଆମଠୁ କିଛି ଦରକାର ନାହିଁ। ଆମେ ତାଙ୍କର ଯୋଉ ସେବା କରୁଛେ ସେଟା ଆମର ନିଜର ମଙ୍ଗଳ ପାଇଁ। ତ ସେ ଯୋଉ କୃପା କରୁଛନ୍ତି ସେଟା ଅହେତୁକି କୃପା। ଅହେତୁକି କୃପା ମାନେ ଯାହାର କିଛି କାରଣ ନାହିଁ। ତ ସେମିତି ଏଇ ଭକ୍ତି ଯୋଉ ଅଧୋକ୍ଷଜ ଭଗବାନ କୃଷ୍ଣଙ୍କୁ ଭକ୍ତି କରିବା କଥା, ସେଟା ଅହେତୁକି ହେବାର ଅଛି ବା କିଛି କାରଣ ରହିତ। ଆମର ଏବେ ଏବେ ଯୋଉ ଆମର ଭକ୍ତି କରୁଛେ ସକାମ ଭକ୍ତି। ହଁ, କାହାକୁ ଧନ ଦରକାର, କାହାକୁ ସ୍ତ୍ରୀ ଦରକାର, କାହାକୁ ହଜବେଣ୍ଡ ଦରକାର, କାହାକୁ ଅ, ଚାକିରି ଦରକାର, କାହାକୁ ପୁତ୍ର ଦରକାର, କାହାକୁ କଣ, କାହାକୁ କଣ, କାହାକୁ ତାର ଶତ୍ରୁର ବିନାଶ ଦରକାର। ସମସ୍ତଙ୍କୁ କିଛି କିଛି ଦରକାର। ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ଯାଉଛେ। ଆଖିରୁ ଧାର ଧାର ଲୁହ ବୋହିକି ବି ମାନେ ହାତ ଯୋଡିକି ଏତେ କଷ୍ଟରେ ଯାଉଛେ। ଏତେ ଲମ୍ବା ଲାଇନ, ବେହୋସ ହେଇକି ପଡି ଯାଉଛନ୍ତି କେତେ ଲୋକ। କଣ ପାଇଁ ନା ଏଇ ସବୁ ମୋର କାମନା ଗୁଡାକ ପୂରଣ ହଉ। ଭଗବାନ କୃଷ୍ଣ କାମନା ପୂରଣ କରିବେ। ସେ ମୋର ଦୁଃଖ ଦେଖୁଛନ୍ତି, ମୁଁ ଦୁଃଖରୁ କେମିତି ବଞ୍ଚିତ ହେଇଯାଏ। ତ ଏଇଟାକୁ ଭକ୍ତି କୁହାଯିବନି। ଏଇଟାକୁ ପ୍ରହ୍ଲାଦ ମହାରାଜ ଡାଇରେକ୍ଟ ୱାର୍ଡରେ କହିଲେ, ସବଇ ବଣିକ ନାଚ ଭୃତ୍ୟ ସବଇ ବଣିକ। ସେ ହେଲା ବଣିକ ବା ସେ ହେଲା କଣ? ବଣିକ ମାନେ ବିଜନେସମ୍ୟାନ। ଇଜ ଏ ବିଜନେସମ୍ୟାନ ଯେ ଭଗବାନଙ୍କଠୁ ଏଇ ସବୁ ମାଗୁଛି। ଭଗବାନ ମତେ ଏଇଟା ଦିଅ, ସେଇଟା ଦିଅ, ଏଇଟା କର, ସେଇଟା କର। ଯୋଉ ପୁତ୍ର ହବ ମୁଁ ତାକୁ ଆ, ବୈଷ୍ଣବ କରିବି, ଆପଣଙ୍କର ସେବାରେ ଲଗେଇବି। କି ଯୋଉ ମାନେ ଧନ ଆସିବ ଆପଣଙ୍କର ସେବାରେ ଲଗେଇବି। ଯାହା କିଛି ବି ଆମେ ମାଗୁଛେ ସେଇଟା ବିଜନେସ ହେଇଗଲା ଭଗବାନଙ୍କଠୁ। ଆଉ ଗ୍ରସଲି ତ କର୍ମୀ ଲୋକ ଗୁଡା ଡାଇରେକ୍ଟ ବିଜନେସ କରନ୍ତି। ହଁ, ଭଗବାନ ଦିଟା ନଡିଆ ଥୁଆ, ମୋର ଏଇ କାମଟା ହେଇଯାଉ। ମୋର ବିଜନେସ ର 50% ପ୍ରଫିଟ ତୁମକୁ ଦେଲି, ମୋର ଏଇ ବିଜନେସ ଟା ପ୍ରଫିଟ ରେ ଚାଲୁ। ଡାଇରେକ୍ଟ ବିଜନେସ କରନ୍ତି ଭଗବାନଙ୍କ ସହିତ। ତ ଏଇଗୁଡା ବିଜନେସ, ଏଇଟା ଭକ୍ତି ନୁହଁ। ଭକ୍ତି ହେଲା ନଚ ଭୃତ୍ୟ, ଭକ୍ତି ହେଲା ଦାସ, ସେ ଭଗବାନଙ୍କର ଦାସ। ତ ଇଏ ତ ଭକ୍ତି ଅଧୋକ୍ଷ ଯେ କେମିତି ଭକ୍ତି ହେବା କଥା? ଅହେତୁକି, ତାର କିଛି କାରଣ ନାହିଁ। ମୁଁ ଭଗବାନଙ୍କୁ ଭକ୍ତି କରୁଛି କାରଣ ମୁଁ ତାଙ୍କୁ ଭଲ ପାଉଛି ବୋଲିକି। ମୁଁ ଅଟୋମେଟିକାଲି ତାଙ୍କ ପ୍ରତି ଆକୃଷ୍ଟ ହେଇଯାଇଛି। ସେ ମତେ କଣ ଦେବେ ସେଥିପାଇଁ ମୁଁ ଭକ୍ତି କରୁନି। ମୁଁ ଜାଣିଛି ମୁଁ ଏଇ ଜଗତର ନୁହଁ। ଏଇ ଜଗତ କଣ୍ଟକମୟ, ଏଇ ଜଗତ ଦୁଃଖମୟ ସ୍ଥାନ। ଏଠିରେ ମୁଁ ରହିବା କଥା ନୁହଁ। କିନ୍ତୁ ମୁଁ ଏଠିରେ ପଡିଛି ଆଉ ମତେ ଯିବାର ଅଛି ଭଗବାନଙ୍କ ପାଖକୁ। ଭଗବାନଙ୍କ ଠି ମୋର କଣ ରିଲେସନ ଅଛି। ମୋର ବାସ୍ତବ ରିଲେସନ ଭଗବାନଙ୍କ ଠି। ମୋର ପିତା ମାତା ସଖା ସବୁ କିଛି ଭଗବାନ। ଏଇ ଜଗତରେ ଯୋଉ ପିତା ମାତା ସଖା ଅଛନ୍ତି ସବୁ ଟେମ୍ପରାରୀ ଇଏ ପାଇଁ। କିନ୍ତୁ ବାସ୍ତବରେ ପ୍ରକୃତ ପିତାମାତା ସଖା ହେଲେ ଭଗବାନ। ତ ସେଇଟା ଜାଣିକି ଯିଏ ଭକ୍ତି କରୁଛି କେବଳ ଭଗବାନଙ୍କର ପ୍ରୀତି ପାଇଁ, ସେଇଟା ହେଲା ଅହେତୁକି ଭକ୍ତି। ସେଇ ଭକ୍ତିଟା ଆମକୁ କରିବାର ଅଛି। ଆଉ ସେଇ ଭକ୍ତିଟା କେତେବେଳେ ହବ?
ଯେତେବେଳେ ପ୍ରେମ ହେବ, ଭଗବାନଙ୍କର ପାଦ ପଦ୍ମରେ ପ୍ରେମ ହବ, ସେତେବେଳେ ଆମର ସେଇ ଭକ୍ତିଟା ହେବ, ସେତେବେଳେ ଆମେ ଭଗବାନଙ୍କୁ ସେଇ ଭକ୍ତିଟା କରିପାରିବା। ଯେ ପର୍ଯ୍ୟନ୍ତ ପ୍ରେମ ହେଇନି ଆମେ ସେଇ ଅହେତୁକି ଭକ୍ତିଟା କରିପାରିବାନି। ଆଉ ସେ ପ୍ରେମ ହେବ ଏଇ ପ୍ରେମ ଗ୍ରନ୍ଥ ପଢିଲେ, ଏଇ ଯୋଉ ଶ୍ରୀମଦ୍ ଭାଗବତମ ପଢିଲେ, ସେଇ କାହିଁକି ନା ଏଥିରେ ପ୍ରେମଟା ଅଛି। ଭଗବାନଙ୍କର ମହାମନ୍ତ୍ରରେ ସେଇ ପ୍ରେମଟା ମହାପ୍ରଭୁ ଦେଇକି ଯାଇଛନ୍ତି। ଯେତେବେଳେ ଆମେ ସେଇଟା ଉଚ୍ଚାରଣ କରିବା, ସେଇଟା ଶ୍ରବଣ କରିବା, ତ ଆମେ ଜାଣିବା ଆରେ କୃଷ୍ଣ କିଏ, ଆରେ କୃଷ୍ଣ ଏତେ ସୁନ୍ଦର, ଆରେ କୃଷ୍ଣ ଏତେ ଅଦ୍ଭୁତ ଲୀଳା କରିଛନ୍ତି। ଯେତେବେଳେ ଆମେ ସେଇଗୁଡା ଜାଣିବା, ଅଟୋମେଟିକଲି ଆମର ପ୍ରେମଟା ଆସିବ ଭଗବାନଙ୍କ ପ୍ରତି। ସେଇ ପ୍ରେମ ହେଲେ ଆମେ ତାଙ୍କ ଠାରୁ କିଛି ମାଗିବାନି। ଯେମିତି ଗୋପୀ ମାନେ, ବ୍ରଜବଧୂ ମାନେ କିଛି ମାଗୁନଥିଲେ, କିଛି ଚାହୁଁନଥିଲେ, କେବଳ ତାଙ୍କର ସେବା କରୁଥିଲେ କୃଷ୍ଣଙ୍କର। ତ ସେଇ ସେବାଟା ଅହେତୁକି ସେବା। ଆଉ ଅପ୍ରତିହତା, ସେ ଅହେତୁକି ହେବାର ଅଛି, କିଛି କାରଣ ନଥିବାର ଅଛି, ଡାଇରେକ୍ଟ ଭଗବାନଙ୍କର ଭକ୍ତି। ଆଉ ଅପ୍ରତିହତା, ଅପ୍ରତିହତା ମାନେ ତାର ବାଧା ପ୍ରାପ୍ତ ନ ହେଇକି, ମାନେ ଯେମିତି ନଦୀଟା ଯାଉଛି, ନଦୀଟା ଉଦ୍ଗମ ହେଲା, ଗଙ୍ଗା ନଦୀ ଯାଉଛନ୍ତି ସମୁଦ୍ରରେ ମିଶିବେ, ତାଙ୍କୁ କୋଉଠି ରଖି ହେବ କି? ରଖି ହେବନି, ସେ ଯିବେ ହିଁ ଯିବେ। ତ ସେମିତି ଅପ୍ରତିହତା ମାନେ ଯାହାକୁ ବାଧା ଦେଇ ହେବନି, ସେଇ ଭକ୍ତିଟା କିଛି ମାନେ ଯୋଉ କହନ୍ତି ମୋହତାଜ ନୁହଁ, କିଛି ଧନ ସମ୍ପତ୍ତିର କି କିଛି କାରଣର, କି ମାନେ ଏଇଟା ହେଲେ ଭକ୍ତି ହେବ, ଏଇଟା ନହେଲେ ଭକ୍ତି ହେବନି, କି ଏମିତି ଗୋଟେ ସିଚୁଏସନ ଆସିଗଲା, ଭକ୍ତିଟା ବାଧା ପ୍ରାପ୍ତ ହେଇଗଲା, ମୁଁ ସବୁ ଭଲରେ ଭଗବାନଙ୍କୁ ଭକ୍ତି କରୁଛି କିନ୍ତୁ ମୋର ଜଣେ ନିଜର ଚାଲିଗଲେ, ମୁଁ ଭଗବାନଙ୍କୁ ଭକ୍ତିଟା ଭୁଲିଗଲି ଆଉ କଲିନି, କି ମୋର ଦରିଦ୍ରତା ଆସିଗଲା, କି ମୋର ବହୁତ ଧନ ସମ୍ପତ୍ତି ଆସିଗଲା, ଭଗବାନଙ୍କୁ ଭୁଲିଗଲି, ସେ ଭଳିଆ ଭକ୍ତି ନୁହଁ। ଅପ୍ରତିହତା, ଯେ କୌଣସି ସିଚୁଏସନ ଆସୁ, ମୁଁ ଆଜି ଦରିଦ୍ର ଅଛି ଭଗବାନଙ୍କ ଭକ୍ତି କରୁଛି, କାଲି ବହୁତ ପଇସା ଆସିଗଲା, ସେ ଭକ୍ତି ବାଧା ହେବନି, ସେ ଭକ୍ତି ସେମିତି ହିଁ ଚାଲିଥିବ। ମୁଁ ଆଜି ବହୁତ ପଇସା ଅଛି ଭଗବାନଙ୍କୁ ଭକ୍ତି କରୁଛି, କାଲି ଦରିଦ୍ର ହେଇଗଲି, ଭକ୍ତିଟା ବାଧା ହେବନି, ଭକ୍ତି ସେମିତି ହିଁ ଚାଲିଥିବ। ଅପ୍ରତିହତା, ତାର କିଛି ବାଧା ଦେଇହେବନି ସେଥିରେ, କାରଣ ରହିତ ଏବଂ ଅଖଣ୍ଡ ହେବା ଉଚିତ। ତାର ମାନେ ଖଣ୍ଡନ ହେବନି ସେ ଭକ୍ତିଟା କେତେବେଳେ ବି। ଯେମିତିଆ ସିଚୁଏସନ ଆସୁ, କିଏ ମୋ ପାଖରେ ଅଛନ୍ତି, କିଏ ମୋର ମିତ୍ର ଶତ୍ରୁ ହେଇଗଲେ, ଶତ୍ରୁ ମିତ୍ର ହେଇଗଲେ, ଯାହା ସବୁ ଜଗତରେ ଚାଲିଛି, କୋଭିଡ ଆସିଲା, ୱାର୍ଲଡ ୱାର ହେଲା, ଯାହା ହେଲା, ମୋର ଭକ୍ତିଟା ଭଗବାନଙ୍କ ପ୍ରତି ସେଟା ଅପ୍ରତିହତା, ତାର କିଛି ସେ ସିଚୁଏସନ ଗୁଡା କିଛି ଚେଞ୍ଜ କରିପାରିବନି। ମୁଁ ସେଇ ଭକ୍ତିଟା କରିବି ହିଁ କରିବି, ଭଗବାନଙ୍କୁ ମୁଁ ଭକ୍ତିଟା କରିବି। ତ ସେଇ ଭକ୍ତିଟା ବାସ୍ତବ ଭକ୍ତି। ଅଧୋକ୍ଷଜ ଭକ୍ତିଟା ଅହେତୁକି ଅପ୍ରତିହତା, ଏଇ ଆତ୍ମା ସୁପ୍ରତିଦର୍ଶୀ। ସେ ଭକ୍ତି ହେଲେ କଣ ହବ ନା ଆତ୍ମ ପ୍ରସନ୍ନ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ତୃପ୍ତ ହେବ। ଆମର ଯୋଉ ଆତ୍ମାଟା ସେଟା ପ୍ରସନ୍ନ ହେବ, ବା ଆମେ ଏ ଜଗତରେ ଶାନ୍ତି ଖୋଜୁଛେ, ଆମେ ଏ ଯୋଉ ଧନ ଖୋଜୁଛେ, ଯୋଉ ଇନ୍ଦ୍ରିୟ ତୃପ୍ତି ପାଇଁ ସବୁ ବ୍ୟବସ୍ଥା କରୁଛେ, କଣ ପାଇଁ? ଆମକୁ ସୁଖ ଦରକାର, ଶାନ୍ତି ଦରକାର, ହ୍ୟାପିନେସ ଦରକାର, ଆନନ୍ଦ ଦରକାର। ତ ସେଇଟା ଆମକୁ ମିଳିବ ଯେତେବେଳେ ଆମେ ସେଇ ଅହେତୁକି ଅପ୍ରତିହତା ଭକ୍ତି କରିବା ଅଧୋକ୍ଷଜଙ୍କର। ଏଇଟା ସେ ଫାଷ୍ଟ କହିଦେଲେ, କିଏ? ସୁତ ଗୋସ୍ୱାମୀ। ଏଇଟା ଭାଗବତମର ଫାଷ୍ଟ, ଏଇଟା ଫାଷ୍ଟ ଚାପ୍ଟରରେ ସୁତ ଗୋସ୍ୱାମୀଙ୍କୁ ରିକ୍ୱେଷ୍ଟ କରୁଥିଲେ। ଏଇଟା ଫାଷ୍ଟ ସୁତ ଗୋସ୍ୱାମୀ ତାଙ୍କ ଗୁରୁ ସମସ୍ତଙ୍କୁ ବନ୍ଦନା କଲା ପରେ ଫାଷ୍ଟ ଲୋକ କହୁଛନ୍ତି ଯେ ସबै ପୁଂସା ପರೋ ଧର୍ମୋ ಯತೋ ଭକ୍ତିରାଧୋକ୍ଷଜେ ଅହେତୁକି ଅପ୍ରତିହତା ଏ ଆତ୍ମା ସୁପ୍ରସିଦ୍ଧତି। ସେଇ ସେଇଟା ହିଁ ଆତ୍ମାର ସର୍ବୋଚ୍ଚ ମଙ୍ଗଳ, ସେ ଆତ୍ମାକୁ ଶାନ୍ତି ପ୍ରଦାନ କରିବ, ଆଉ ଅନ୍ୟ କିଛି ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବର୍ଡସଟା। ତାପରେ वासुदेवे भगवती भक्ति योग प्रयोजितः जनयत्यासु वैराग्यम ज्ञानम च यद हैतुकम। परम पुरुष भगवान श्री कृष्णଙ୍କର ପ୍ରେମମୟ ସେବାରେ ନିଯୁକ୍ତ ହୋଇଗଲେ ବ୍ୟକ୍ତି ସଙ୍ଗେ ସଙ୍ଗେ ଅହେତୁକି ଜ୍ଞାନ ଓ ସଂସାର ବୈରାଗ୍ୟ ପ୍ରାପ୍ତ ହୁଏ। ତ ଏଠିରେ କହିଲେ ଯେ ସେଇ ଯୋଉ ଭକ୍ତିଟା ଯେତେବେଳେ ହେଇଯିବ, ସେଇ ଭକ୍ତି ଯୋଗରେ ଯେତେବେଳେ ଆମେ ଲାଗିଯିବା, ତ ଯୋଉ ଜ୍ଞାନ ଆଉ ବୈରାଗ୍ୟ ସେଟା ସ୍ୱୟଂ ଆସିଯିବ। ହଁ, ୟଦ୍ ଅହୈତୁକମ୍, ଅହେତୁକି ଜ୍ଞାନ ଏବଂ ସଂସାର ବୈରାଗ୍ୟ ପ୍ରାପ୍ତ ହୁଏ ସଙ୍ଗେ ସଙ୍ଗେ। ଅନ୍ୟ ସାଧନା ମାନଙ୍କରେ କଣ କରନ୍ତି? ଆଗ ବୈରାଗ୍ୟ ଆଣିବେ, ଜ୍ଞାନ ଗ୍ରହଣ କରିବେ, ସେଗୁଡାକ ହେଲା ପରେ ତାପରେ ଭଗବାନଙ୍କର ଭକ୍ତି
କରିବେ, କାରଣ ସେ ଜ୍ଞାନଟା ଯଦି ପାଇଯିବେ ବୋଲେ, ଠିକ ରାସ୍ତାରେ ଯଦି ପାଇଯିବେ ବୋଲେ, ସେ ବୈରାଗ୍ୟ ଆସିଯିବ, ସଂସାର ପ୍ରତି ବହୁତ ଜ୍ଞାନ ପାଇଯିବେ। ହଁ, ଭଗବାନଙ୍କୁ ଜାଣିଲେ ସେମାନେ ତାପରେ ଭଗବାନଙ୍କର ଭକ୍ତି କରିବେ। କିନ୍ତୁ ଯୋଉମାନେ ଭକ୍ତି ଯୋଗରେ ଫାଷ୍ଟରୁ ଲାଗୁଛନ୍ତି, ଭକ୍ତି ଯୋଗ ମାନେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ପାଦ ସ୍ମରଣମ ଏଇ ସବୁ ନବଦା ଭକ୍ତି। ତ ଯୋଉମାନେ ଭକ୍ତି ଯୋଗରେ ଫାଷ୍ଟ ଲାଗୁଛନ୍ତି, ଆମର ସେଇ ଅ, ବୈରାଗ୍ୟ ଆସିନି ଜଗତରେ, କି ଆମର ଭଗବାନଙ୍କ ପ୍ରତି ଭକ୍ତିଟା ସୁଦୃଢ ହେଇନି, କିନ୍ତୁ ଫିର ବି ଆମେ ଶ୍ରବଣ କରୁଛେ ଭଗବାନଙ୍କର ଲୀଳା କଥା, ଏଇଟା ଭକ୍ତି କରୁଛେ, ଭଗବାନଙ୍କର ଦର୍ଶନ କରୁଛେ, ଭଗବାନଙ୍କର ମନ୍ଦିରରେ ସେବା ଦଉଛେ, ତ ଯାହା କିଛି ଭଗବାନଙ୍କର ଏଇଟା ଭକ୍ତି। ଏଇ ଯୋଉ ଭକ୍ତି କରୁଛେ, ତ ସେ ଭକ୍ତିରେ କଣ ହବ ନା, ବୈରାଗ୍ୟ ଆଉ ଜ୍ଞାନ ଅଟୋମେଟିକାଲି ଆସିଯିବ, ସଙ୍ଗେ ସଙ୍ଗେ ଆସିଯିବ। ତ ଆମକୁ ତା ପାଇଁ ସେପାରେଟଲି ପ୍ରୟାସ କରିବାର ଦରକାର ନାହିଁ। ଲୋକମାନେ ବହୁତ ପ୍ରୟାସ କରନ୍ତି। ଆମ୍ଭେମାନେ ବି ସବୁ ଯେତେବେଳେ ଆମର ଟିକେ ସ୍ପିରିଚୁଆଲ ଇଏ ପାଇଁ ଥିଲା, କଲେଜ ଡେଜରେ ସବୁବେଳେ ଆମେ ଟ୍ରାଏ କରୁଛୁ ସବୁବେଳେ। କିନ୍ତୁ ଯେତେବେଳେ ଜଣେ ଭକ୍ତି କରିବ, ତାକୁ ଆଉ ସେପାରେଟ ଏଇ ଅନେକ ଶାସ୍ତ୍ର ଏଗୁଡା ପଢିବାର କିଛି ଦରକାର ନାହିଁ। ସ୍ୱୟଂ ଜ୍ଞାନ ଆସିଯିବ, ଆଉ ସ୍ୱୟଂ ବୈରାଗ୍ୟ ମଧ୍ୟ ଆସିଯିବ। ଏ ଜଗତର ବୈରାଗ୍ୟ ନହେଲେ ଭକ୍ତି କେମିତି ପ୍ରାପ୍ତ ହବ? ଭକ୍ତି ହେବନି। ଏଟା ସାଇମଲଟେନିୟସଲି ଚାଲିବ। ଯେମିତି ଆମେ ଭକ୍ତିରେ ଆଗକୁ ବଢି ବଢି ଚାଲିବା, ବୈରାଗ୍ୟ ସେମିତି ଆସି ଯାଉଥିବ। ସଂସାର ମୋହଟା କମି କମି ଯାଉଥିବ। ଭକ୍ତିରେ ଆଗେ ବଢୁଥିବା, ଏଠି କମି କମି ଯାଉଥିବ। ଗୋଟେ ପଏଣ୍ଟ ଆସିବ, ଆଉ ସଂସାର ମୋହ ରହିବନି, ଭକ୍ତିଟା ଷ୍ଟାର୍ଟ ହେଇଯିବ ପୂର୍ଣ୍ଣ ମାତ୍ରାରେ। ତ ଏ, ଏଇଟା ସୁତ ଗୋସ୍ୱାମୀ କହିଲେ ଯେ ଆମକୁ ସେପାରେଟଲି ଏଣ୍ଡିଭର କରିବା ଦରକାର ନାହିଁ। ଅଟୋମେଟିକାଲି ଜ୍ଞାନ ଆଉ ବୈରାଗ୍ୟ, ଯେତେ ଜ୍ଞାନ ଅଛି ଜଗତରେ, ସବୁ ଆମର ହୃଦୟରେ ପ୍ରକାଶିତ ହେଇଯିବ। ଧର୍ମ ସନୁଷ୍ଠିତ ପୁଂସାಂ ବିଷ୍ଟ୍ୱକ୍ସେନ କଥାସୁ ಯಃ ନୋତ୍ପାଦୟତି ಯದಿ ରତିಂ ଶ୍ରମ ଏବ ହି କେବଲମ୍। ଏଇଟା ବହୁତ ସୁନ୍ଦର ଶ୍ଲୋକ, ବହୁତ ଫେମସ ଶ୍ଲୋକଟା। ନୋତ୍ପାଦୟେଦେ ୟତି ରତିମ୍, ନୋତ୍ପାଦୟେଦ୍ ୟଦି ରତିମ୍ ଶ୍ରମ ଏବ ହି କେବଲମ୍। ମାନବ ଯାହା କିଛି ଧନ୍ଦା ବା କର୍ତ୍ତବ୍ୟ କରୁ, ତାହା ଯଦି ଭଗବାନଙ୍କ ପ୍ରତି, ଭଗବାନଙ୍କ କଥା ପ୍ରତି ରତି ଜାତ ନ କରାଇଲା, ତାହେଲେ ତାହା କେବଳ ବ୍ୟର୍ଥ ଶ୍ରମ ମାତ୍ର ଅଟେ। ଆମେ କେତେ କଣ କରୁଛେ ଏ ଜଗତରେ, ଯୋଉମାନେ କର୍ମୀ ଗୁଡାକ କେତେ ପୁଣ୍ୟ କର୍ମ କରୁଛନ୍ତି, କେତେ ଦାନ ଦଉଛନ୍ତି, କେତେ ହସ୍ପିଟାଲ ବନାଉଛନ୍ତି, କେତେ ଏଜୁକେସନ ପାଇଁ କଣ ସ୍କୁଲ ବନାଉଛନ୍ତି, ଫ୍ରି ଏଜୁକେସନ, ଇଏ ଓ ହଜାରେ ଜିନିଷ ଚାଲିଛି ଏ ଜଗତରେ। କିନ୍ତୁ ଏଠି ଶାସ୍ତ୍ରରେ ପ୍ରଥମରୁ, ଏଇଟା ଶ୍ରୀମଦ ଭାଗବତମ ପ୍ରଥମରୁ କ୍ଲିୟର କରିଦଉଛନ୍ତି। ଏଗୁଡାକ ଆମେ ମୁଣ୍ଡରେ ନ ରହିଲେ ଆମେ ଭାଗବତମ କୃଷ୍ଣଙ୍କୁ ଆସ୍ୱାଦନ କରିପାରିବାନି, କୃଷ୍ଣଙ୍କର ଲୀଳାକୁ ଆସ୍ୱାଦନ କରିବା। ଏଇଗୁଡା ଫାଷ୍ଟ, ଏଗୁଡା ସିଦ୍ଧାନ୍ତ ଗୁଡାକ ଆମର, ଏଗୁଡା ସେଥିପାଇଁ ଏଗୁଡା କୁହାଯାଉଛି। ଫାର୍ଷ୍ଟ ଚାପ୍ଟର ସେକେଣ୍ଡ ଚାପ୍ଟର ପଢିବାର ଉଦ୍ଦେଶ୍ୟ ଏକା ସେଇଆ ଯେ ଏଇ ସିଦ୍ଧାନ୍ତ ଗୁଡା ମୁଣ୍ଡରେ ଥିଲେ ଆମେ ବାସ୍ତବରେ ଜାଣିପାରିବା ଭଗବାନ କିଏ ସେ, ଆମେ ଭଗବାନଙ୍କୁ ଭକ୍ତି, ଭକ୍ତି କଣ, ଏଗୁଡା ସବୁ ଜାଣିପାରିବା। ତ ୟା ପୂର୍ବରୁ ଆମେ ଜାଣିଲେ ଯେ ଭକ୍ତି କଣ, ଆଉ ସେ ଭକ୍ତି ହେଲେ ଆମକୁ ଜ୍ଞାନ ବୈରାଗ୍ୟ ଅଟୋମେଟିକାଲି ଆସିବ। ଆମକୁ ସେପାରେଟଲି ଜଣେ ଯଦି ଭକ୍ତି କରୁଛି କିନ୍ତୁ ଜ୍ଞାନ ପାଇଁ ପ୍ରୟାସ କରୁଛି, ବା ବୈରାଗ୍ୟ ପାଇଁ ଅନ୍ୟ ସବୁ ଅ, କଣ ଯୋଉ ବ୍ୟାୟାମ ଗୁଡା ଅଛି, ନିୟମ ଅଛି, ଏ ସବୁ ପାଳନ କରୁଛି, ସବୁ କିଛି ଦରକାର ନାହିଁ। ଭକ୍ତି କର, ନିୟମ କିଛି ପାଳନ କରିବା ଦରକାର ନାହିଁ, ଭକ୍ତିର ନିୟମ କର, ଏକାଦଶୀ କର, ଯୋଉ ଭକ୍ତିର ଯାହା ନିୟମ ଅଛି, ଯାହା ସାଧୁ ଶାସ୍ତ୍ର ମାନେ ଦେଇଛନ୍ତି, ସେଇଟା କରିବା। ଅଟୋମେଟିକାଲି ଜ୍ଞାନ ଆସିବ, ଅଟୋମେଟିକାଲି ବୈରାଗ୍ୟ ଆସିବ। ଆମକୁ ସେପାରେଟ ଏଣ୍ଡିଭର କରିବା ଦରକାର ନାହିଁ। କିନ୍ତୁ ପ୍ରାୟ ଭକ୍ତ ମନ୍ଦିରରେ ବି ସବୁ ଜାଗାରେ ଭକ୍ତ ମାନଙ୍କର ସେପାରେଟ ଏଣ୍ଡିଭର ସବୁବେଳେ ରୁହେ। କାହିଁକି ନା ଆମର ଏଇ ଯୋଉ ସିଦ୍ଧାନ୍ତ ଗୁଡାକରେ ଆମର କନଭିନ୍ସ ହେଇନି। ଆମେ ସେପାରେଟ ଜ୍ଞାନ ବି ଆହରଣ କରିବା ପାଇଁ ଚାହୁଁ। ସେ ବାବା କଣ କହିଲେଣି, ୟୁଟ୍ୟୁବରେ ଆଜିକାଲି ତ ସବୁ ବାବା ମାନେ ଆସୁଛନ୍ତି, କେତେ କଣ କହୁଛନ୍ତି, ସେଇ ଜ୍ଞାନ, ସେଇ ଜ୍ଞାନ, ସେଇ ଜ୍ଞାନ, କିଛି ଦରକାର ନାହିଁ। କେବଳ ଭକ୍ତି କର, ଅଟୋମେଟିକାଲି ଜ୍ଞାନ ସବୁ ପ୍ରକାଶ ପାଇଯିବ, ଅଟୋମେଟିକାଲି ବୈରାଗ୍ୟଟା ଆସିଯିବ। ତାପରେ ଧର୍ମ ସଂସ୍ଥିତ ପୁଂସାಂ ବିଶ୍ୱକ୍ସେନ କଥା ସୂଚୟ ନୋତ୍ପାଦୟତେ ୟତି ରତିମ୍ ଶ୍ରମ ଏବ ହି କେବଳମ୍। ଆମେ ଯାହା କିଛି କରୁ, ଯାହା କିଛି କରୁ, ଯଦି ଭଗବାନଙ୍କର କଥା ପ୍ରତି ରତି ନ ଆସିଲା, ଭଗବାନଙ୍କର କଥା କଣ, ଏଇଟା ଶ୍ରୀମଦ ଭାଗବତମ, ଶ୍ରୀମଦ ଭାଗବତମ ପ୍ରତି ରତି ଆସିଲାନି, ଭଗବାନଙ୍କର ଯୋଉ ଲୀଳା ଗୁଡାକ ଶ୍ରବଣ ପାଇଁ ଆମର ଇଚ୍ଛା ହଉନି,
ତାହେଲେ ସେ ଯେତେ ଆମେ ଯାହା କିଛି କରୁଛୁ ସେଟା ଶ୍ରମ ଏବ ହି କେବଳମ୍, ବୃଥା ପରିଶ୍ରମ। ସେ ପରିଶ୍ରମ ଆମକୁ କିଛି ଦେବନି, କଣ ଦେବ? ଖାଲି ଟାଇମ ୱେଷ୍ଟ ହବ ଆମର, ଆଉ କିଛି ନାହିଁ। ଯେମିତି ଏଇ ଯୋଉ ଜଗତରେ ଲୋକ ପଇସା କମାଉଛନ୍ତି, ପଇସା କମାଉଛନ୍ତି, ପଇସା କମାଉଛନ୍ତି। ମୋର ଜଣେ ଥିଲେ ଚିହ୍ନା, ହଁ, ମୋର ରିଲେସନ ହେବେ, ବହୁତ ଏଜେଡ। ସେ ବହୁତ ପରିଶ୍ରମ କଲେ, ବହୁତ ପଇସା କମେଇଲେ ଗୋଟେ ଘରଟିଏ ବନେଇବା ପାଇଁ। ଆଉ ଯେତେବେଳେ ତାଙ୍କର ପଇସା ଆସିଗଲା, ରିଟାୟାର୍ଡ ହେଇଗଲେ, ପଇସା ବହୁତ ରଖିଛନ୍ତି, ଘର କରିବେ, ଘର କଲେ। ତ ଯେତେବେଳେ ଘର କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି, ବହୁତ ଲାଗିଛନ୍ତି। ଆଉ 2-3 ବର୍ଷ ପରେ ଘରଟା କମ୍ପ୍ଲିଟ ହେଇଛି। ଯେବେ କମ୍ପ୍ଲିଟ ହେଲା, ସେଦିନ ସେ ଚାଲିଗଲେ। ସେ ଘର ପାଇଁ ତାଙ୍କର ସବୁ କିଛି ଦେଇଦେଲେ, ଲାଇଫ ଟା, ସେ ଘର ହିଁ ଭୋଗ କରିପାରିଲେନି। ଆଉ ଏଇଟା ଗୋଟେ କେସ୍ ନୁହଁ, ଏମିତି ବହୁତ କେସ୍ ହଉଛି। ଯୋଉଥିପାଇଁ ତାହେଲେ ସେ ଯୋଉ ଏତେ କାମ କଲେ, ଏତେ ପରିଶ୍ରମ କଲେ, ଏତେ ପଇସା ରଖିଲେ, ନିଜ ପେଟକୁ କାଟି କାଟି ପଇସା ରଖିଲେ, ଆଉ ଏତେ ପରିଶ୍ରମ କରି ଘରଟା ତୋଳିଲେ, ସେଟା ଲାଭ କଣ ଦେଲା? ତାଙ୍କର ବହୁତ ସ୍ୱପ୍ନ ଥିଲା, ମୋର ଘର ଗୋଟେ ହେବ, ମୁଁ ସେଠିରେ ଏମିତି ବାରାଣ୍ଡାରେ ବସିବି, ଏମିତି ନ୍ୟୁଜ ପେପର ପଢିବି, ଏମିତି ଚା ପିଇବି, ଏମିତି ଇଏ କରିବି। କର୍ମୀ ଲୋକ, ସେ ସବୁ ତାଙ୍କର ବହୁତ ସ୍ୱପ୍ନ ଥିଲା, ଏମିତି କରିବି, ଏମିତି କରିବି, ଏମିତି କରିବି। ତ ଯେତେବେଳେ ସେଟା ରେଡି ହେଲା, ସେ ତା ପ୍ରତିଷ୍ଠା ପୂର୍ବରୁ ହିଁ ସେ ଶରୀର ଛାଡିଦେଲେ। ତ ସେ ଯୋଉ ଏତେ କିଛି କଲେ, ସେଟାର ଲାଭଟା କଣ ଦେଲା? ସେଟାକୁ କୁହାଯିବ ଶ୍ରମ ଏବ ହି କେବଳମ୍। ତାର କିଛି ଲାଭ ନାହିଁ, କାରଣ ସେ କିଛି ପାଇଲେନି ସେଥିରୁ। ତାଙ୍କର ଯୋଉ ସ୍ୱପ୍ନ ଥିଲା, ସେଟା ସ୍ୱପ୍ନରେ ହିଁ ରହିଗଲା, କିନ୍ତୁ ପରିଶ୍ରମ ସବୁ ହେଲା। ତ ଏ ଜଗତରେ ଆମେ ଯାହା କିଛି କରୁଛେ, ଆମର ସବୁ ଉଦ୍ଦେଶ୍ୟ ଅଛି, ଏଇଟା ହବ, ସେଇଟା ହବ, ଏଇଟା ହବ, ସେଇଟା ହବ। ଯଦି ଆମେ ଘର ପାଇଁ କରୁଛେ, ଘର ଆସିଗଲା, ତାପରେ ଆହୁରି ଆଶାଟା ସବୁବେଳେ ବଢି ବଢି ଚାଲିଛି ନା, ଏଇଟା କରିବା, ସେଇଟା କରିବା, ସେଇଟା କରିବା। ଆଶା କେବେ ପୂର୍ଣ୍ଣ ହଉନି। ତ ଏ ଯାହା କିଛି ଆମେ ସେଇଟା ପାଇଁ କରୁଛେ, ସେ ସବୁ ଶ୍ରମ। ଯେ ପର୍ଯ୍ୟନ୍ତ ସେଇ ଆକ୍ଟିଭିଟିଟା ଆମର ଭଗବାନଙ୍କର କଥା ଶୁଣିବାକୁ ରୁଚି ନ ବଢେଇଛି। ଆମେ ପଇସା କମଉଛେ, ଯଦି ସେ ପଇସାଟା ଆମେ ଭଗବାନଙ୍କର କଥା ଶୁଣିବା ପାଇଁ ୟୁଜ କରିବା, ସେଥିରେ ଆମର ରୁଚି ଆସିବ। ଭଗବାନଙ୍କର ସେବାରେ ଦେଲେ ଆମର ଭଗବାନଙ୍କର କଥା ଶୁଣିବା ପାଇଁ ରୁଚି ଆସିବ। ତାହେଲେ ସେଇ ପରିଶ୍ରମଟା ମୂଲ୍ୟ ହବ, ସେଟା ଶ୍ରମ ଏବ ହି କେବଳମ୍ ହେବନି। ନହେଲେ ଆମେ ଯାହା କିଛି କରୁଛେ ଏ ଜଗତରେ, ସବୁ କିଛି ଶ୍ରମ ଏବ ହି କେବଳମ୍। ଯଦି ସେଟା ଆମକୁ ଭଗବାନଙ୍କର ପାଦ ପଦ୍ମରେ, ଭଗବାନଙ୍କର କଥା ଶୁଣିବାରେ ରତି ନ ଜନ୍ମଉଛି। ତ ଏଇଟା ହେଲା ପ୍ରଥମ ଜିନିଷ। ତ ଆମକୁ ଭଗବାନଙ୍କର କଥା ଶୁଣିବାରେ ରତି କେମିତି ଆସିବ? ଯେତେବେଳେ ଆମେ ଶୁଣିବା ଶ୍ରୀମଦ୍ ଭାଗବତମକୁ। କେମିତି ଶୁଣିବା? ଭକ୍ତି ସହକାରେ, ହମ୍ବଲ ୱେରେ, ପ୍ରାଇଡନେସ୍ ନଥିବ, ଗର୍ବ ନଥିବ ଆମର। ହମ୍ବଲ ୱେରେ କେବଳ ଭଗବାନଙ୍କର କୃପା ପ୍ରାପ୍ତ ହେବା ପାଇଁ ଶୁଣିବା। ଆମେ ଜାଣିବା ଯେ ଏଇଟା ସ୍ୱୟଂ ଭଗବାନ ସେ ଭାଗବତ ମାଧ୍ୟମରେ ଆମକୁ କୃପା କରିବେ। ତ ଯେତେବେଳେ ଆମେ ତାଙ୍କର କଥା ଶୁଣିବା, ତ ଅଟୋମେଟିକାଲି ଆମର ତାଙ୍କର କଥା ପ୍ରତି ରୁଚି ଆସିବ। ଆଉ ସେଇଟା ହିଁ ଆମର ଯେତେ ପରିଶ୍ରମ କରୁଛେ ଜଗତରେ, ଯେତେ ପାଠ ପଢିଛେ, ଯେତେ ବାହା ହେଲେ, ପଇସା କମେଇଲେ, ଯାହା ସବୁ କଲେ, ସେଗୁଡାକର ସେ ଶ୍ରମ ଗୁଡାକର ଫଳ ପ୍ରାପ୍ତି ହେବ ଯଦି ଆମର ଭଗବାନଙ୍କର କଥା ଶୁଣିବାରେ ରୁଚି ଆସିଲା। ଆଉ ନହେଲେ ନତ୍ପାଦ ୟତି ରତିମ୍ ଶ୍ରମ ଏବ ହି କେବଳମ୍। ଏଇଟା ସବୁ କେବଳ ଶ୍ରମ, ବୃଥା ପରିଶ୍ରମ, କିଛି ମିଳିବନି ଆମକୁ, ଏଇଟା ଜାଣିଥାନ୍ତୁ। ଆଉ ଏଇଟା ସମସ୍ତେ ରିଏଲାଇଜ କରନ୍ତି ମୃତ୍ୟୁ ସମୟରେ। ମୁଁ ଏତେ ଯେତେବେଳେ ବୁଢା ହେଇଯାଆନ୍ତି, ମୁଁ ଏତେ କଲି କଣ ପାଇଁ, ମୁଁ କଣ ପାଇଲି? ଏଇଟା ସବୁବେଳେ ବୃଦ୍ଧାଗତ୍ୱ ଚିନ୍ତାସକ୍ତ। ଯୋଉମାନେ ବୁଢା ମାନେ ସେମାନେ ଜାଣୁଥିବେ, ଯୋଉମାନେ ବୁଢା ହେଇନି ସେମାନେ ବୁଢା ହେଲେ ଜାଣିବେ। କିନ୍ତୁ ଏଇଟା ଶାସ୍ତ୍ର କହିଛି, ବୃଦ୍ଧଗତ୍ୱ ଚିନ୍ତାସକ୍ତ, ଏଇ ସବୁ ଚିନ୍ତା ହିଁ ରହିବ। ମୁଁ ଏତେ କଲି, ମୁଁ ସେଇଟା କରିଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥାନ୍ତା, ସବୁ ବୃଥା ପରିଶ୍ରମ ଗଲା। କି କାରଣ? ଭଗବାନଙ୍କର ପାଦ ପଦ୍ମରେ ଭଗବାନଙ୍କର କଥା ପ୍ରତି ରୁଚି ଆସିଲାନି। ଆଉ ଯଦି ଭଗବାନଙ୍କର କଥା ପ୍ରତି ରୁଚି ଆସିଗଲା, ତାହେଲେ ଆମର ବୃଦ୍ଧ ଅବସ୍ଥା ଥାଉ କି ଯୋଉ ଅବସ୍ଥା ଥାଉ, ସେଇଟା ଆମର କଣ କଲ୍ୟାଣର କାରଣ, କାଲି ଆମର ସୁମଙ୍ଗଳ, ଆଉ କିଛି ଅମଙ୍ଗଳ ହେବାର ନାହିଁ। କାରଣ ଆମେ ଭଗବାନଙ୍କର କଥା ଶୁଣିବାରେ ରୁଚି ଆସିଗଲା। ଭଗବାନଙ୍କର କଥା ଶୁଣିବା ସବୁବେଳେ। କାଲି ଯୋଉ ଆମେ କହୁଥିଲେ, ଯୋଉମାନେ ଏଇଟା ଅମୃତ ଆସ୍ୱାଦନ କରନ୍ତି, ସବୁବେଳେ ସେଥିରେ ମଗ୍ନ ରହନ୍ତି, ତାଙ୍କୁ ଆଉ କିଛି ଦରକାର ନାହିଁ। ତ ସେଇଟା ଆମର ଜୀବନର ଲକ୍ଷ୍ୟ। ଧର୍ମସ୍ୟ ହ୍ୱାପବର୍ଗସ୍ୟ ନାର୍ଥୋർത്ഥാପୋ କପଲ୍ପକଲ୍ପତେ नार्थस्य धर्मैकान्तस्य
କାମ ଲାଭାୟ ହି ସ୍ମୃତଃ। ଏଠିରେ ସମସ୍ତ ଧର୍ମ ବା ଧାର୍ମିକ କର୍ତ୍ତବ୍ୟ ଅନ୍ତିମ ମୁକ୍ତ ନିମିତ୍ତ ଉଦ୍ଦିଷ୍ଟ। ଭୌତିକ ଲାଭ ନିମିତ୍ତ ସେ ସବୁ ଅନୁଷ୍ଠାନ କରାଯିବା ଉଚିତ ନୁହେଁ। ଅଧିକନ୍ତୁ ଯେ ପରମ ସେବା ଧର୍ମରେ ଲାଗି ରହିଛି, ସେ ସେ ଲତ୍ତ ଭୌତିକ ଲାଭକୁ ବା ସୁଖ ସାମଗ୍ରୀ ଗୁଡ଼ିକୁ ଇନ୍ଦ୍ରିୟ ତୃପ୍ତିରେ ବିନିଯୋଗ କରିବା ଉଚିତ ନୁହେଁ। ଯୋଉମାନେ ଭଗବାନଙ୍କର ସେବା ପାଇଁ ଲାଗି ରହିଛନ୍ତି, ସେମାନେ ଏଇ ଭୌତିକ ଲାଭ ପ୍ରତିଷ୍ଠାକୁ ନିଜ ଇଏ ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ କେବେ ବି ଅ, କଣ ୟୁଜ କରିବା ଉଚିତ ନୁହଁ। ଯେ ଯାହା କିଛି ଆମର ଅକୁପେସନାଲ ଏନଗେଜମେଣ୍ଟ ବା ଯାହା କିଛି ଆମର ଧର୍ମ, ଯେମିତି ଅ, ବ୍ରାହ୍ମଣ ଧର୍ମ, କ୍ଷତ୍ରିୟ ଧର୍ମ, ଯିଏ ଯୋଉ ଯିଏ ବୈଶ୍ୟ କର୍ମ କରୁଛି, କିଏ ଚାକିରି କରୁଛି, ଯାହା ସବୁ ଆମେ କର୍ମ କରୁଛେ, ସେ ସବୁ କଣ ପାଇଁ କରୁଛେ? ଅନ୍ତିମ ମୁକ୍ତି ପାଇଁ। ଏଇଟା ତ ଆଜିକାଲି ଆମେ ବୁଝୁନେ ଯେ ଆମେ ଏଥିପାଇଁ କରୁଛେ ବୋଲି, କାହିଁକି ନା ଆମର ପଶୁ ଚେତନା ହେଇଯାଇଛି। ଯୋଉମାନଙ୍କର ଟିକେ ମନୁଷ୍ୟ ଚେତନା, ସେମାନେ ବୁଝିପାରିବେ ଯେ ମୁଁ ଏଇଟା କଣ ପାଇଁ କରୁଛି ନା ମତେ ମୁକ୍ତି ପ୍ରାପ୍ତ ହେବାର ଅଛି। ଦେ ସୁଡ୍ ନେଭର ବି ପରଫର୍ମ ଫର ମେଟେରିଆଲ ଗେନ୍। ଆଉ ଯୋଉମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କରୁଛନ୍ତି, ସେମାନେ ପଶୁ ଚେତନା ଜାଗା, ସେମାନେ ମନୁଷ୍ୟରେ ବି ଗଣା ଯାଉନାହାନ୍ତି। ତାଙ୍କର ମନୁଷ୍ୟ ଜନ୍ମ ବି ନାହିଁ, ତାପରେ ପଶୁ ଜନ୍ମ ହିଁ ପାଇବେ ସେମାନେ। କିନ୍ତୁ ଏଇ ସବୁର ଅନ୍ତିମ ଲକ୍ଷ୍ୟ ହେବା କଥା ଭଗବାନ କୃଷ୍ଣଙ୍କର ଭକ୍ତି। Ultimate occupational service should never be used for material gain or to cultivate sense gratification। ଯେତେ ଆମର ଅକୁପେସନାଲ ଡ୍ୟୁଟି ବା ଧର୍ମ ଆମେ ଯୋଉଟା କରୁଛେ, ତାର ଅନ୍ତିମ ଲକ୍ଷ୍ୟ ଭଗବାନଙ୍କର ଭକ୍ତି ପ୍ରାପ୍ତି ହେବା କଥା। ଆଉ ଇଏ ହେବା କଥା ନୁହଁ କଣ ଏ ଯୋଉଥିପାଇଁ ଆମେ କରୁଛେ, ଇନ୍ଦ୍ରିୟ ତୃପ୍ତି ହେବା କଥା ନୁହଁ। ଏଇଟା ବହୁତ ସୁନ୍ଦର ଶ୍ଲୋକଟା, 10 ନମ୍ବର। କାମस्य ନେନ୍ଦ୍ରିୟ ପ୍ରୀତି ଲାଭೋ जीवेत ଯାବତା जीवस्य च तत्व जिज्ञासा नार्थो यश्चेह कर्मभि। ଜୀବନର କାମନା ଇନ୍ଦ୍ରିୟ ତୃପ୍ତି ପ୍ରତି ଉଦ୍ଦିଷ୍ଟ ହେବା ଉଚିତ ନୁହେଁ। ବ୍ୟକ୍ତି ଜୀବନ ଧାରଣ କରି ରହିବାକୁ ଇଚ୍ଛା କରିବ, କାରଣ ମାନବ ଜୀବନ ହିଁ ବ୍ୟକ୍ତିକୁ ଅଦ୍ୱୟ ସତ୍ୟ ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଯୋଗ୍ୟ କରେ। ଅତଏବ ଏହି ଜିଜ୍ଞାସା ହିଁ ସମସ୍ତ କର୍ମର ଲକ୍ଷ୍ୟ ହେବା ଉଚିତ, ଅନ୍ୟ କିଛି ନୁହେଁ। ଯାବତ୍ ଯାବତ୍ ଜୀବେତ ଯାବତା, हाँ, जीवेत जावता जीवस्य तत्व जिज्ञासा नार्थो यश्चेह कर्म भी। ଏଇ ଯୋଉ ମନୁଷ୍ୟ ଜୀବନଟା, ଆମେ ଜଣେ ବଞ୍ଚିବ କଣ ପାଇଁ? ଇନ୍ଦ୍ରିୟ ତୃପ୍ତି ପାଇଁ ବଞ୍ଚିବା କଥା ନୁହଁ। କାମସ୍ୟ ନେନ୍ଦ୍ରିୟ ପ୍ରୀତି ଲାଭୋ ଜୀବେତ ଯାବତା। କଣ ପାଇଁ ଜୀବନ ଧାରଣ କରିବା କଥା? ଏଇ ତତ୍ଵ ଜିଜ୍ଞାସା ପାଇଁ, ଭଗବାନ କୃଷ୍ଣଙ୍କୁ ଜାଣିବା ପାଇଁ। ହଁ, ସେଇଥିପାଇଁ ବ୍ରହ୍ମ ଜିଜ୍ଞାସା ପାଇଁ ଜୀବନଟା ଧାରଣ କରିବା କଥା। ଏଠି ସୁତ ଗୋସ୍ୱାମୀ କ୍ଲିୟରଲି କହୁଛନ୍ତି ଆମେ କଣ ପାଇଁ ଜୀବନଟା ଧାରଣ କରିଛେ। ବାସ୍ତବରେ ଆମେ ଦେଖିବା ହେଲେ ଆମର କେତେ ସବୁ ଛୋଟ ଛୋଟ ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ କରୁଛେ। ତ ଯେପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟ ତୃପ୍ତି ପାଇଁ ଲାଗି ରହିବା, ଆମେ ଭକ୍ତି ପ୍ରାପ୍ତି ହେଇପାରିବାନି କି ଆ, ସୁଖ ପାଇପାରିବାନି। ବହୁତ ଦୁଃଖ ଏଥିରେ, ଇନ୍ଦ୍ରିୟ ତୃପ୍ତି ମାନେ ଦୁଃଖର କାରଣ। କିନ୍ତୁ ଯଦି ଆମେ ଭକ୍ତି ଆରମ୍ଭ କରିବା, ତାହେଲେ ଅଟୋମେଟିକାଲି ଆମେ ଏ, ଆମର ଯୋଉ ଜୀବନଟା ସେଟା ସାର୍ଥକ ହେବ। ଆମେ ଜୀଇବା କଣ ପାଇଁ ନା ଏ ତତ୍ଵ ଜିଜ୍ଞାସା ପାଇଁ। ତତ୍ଵ ଜିଜ୍ଞାସା ପାଇଁ ଜୀବେତ କଣ ଜୀବେତ ଯାବତା, ସେ ତତ୍ଵ ଜିଜ୍ଞାସା ପାଇଁ ଜଣେ ବଞ୍ଚିବା ଉଚିତ। ଇଏ ପାଇଁ ନୁହଁ, ଅନ୍ୟ କିଛି ପ୍ରୟୋଜନ ପାଇଁ ବଞ୍ଚିବା ଉଚିତ ନୁହଁ, ଇନ୍ଦ୍ରିୟ ତୃପ୍ତି ପାଇଁ ନୁହଁ। ଆଉ ଆଜି ସମୟ ହେଇଯାଉଛି, କାହାର କଣ ପ୍ରଶ୍ନ ଅଛି କି? କିଛି ପ୍ରଶ୍ନ ନାହିଁ, ସମସ୍ତେ ସବୁ ଜିନିଷ ବୁଝୁଛନ୍ତି। ଆମେ ଜାଣିବା ଯେ ଏଇଟା ବହୁତ ଫେମସ ଶ୍ଲୋକଟା, ଏଇଟା ଗୁରୁଦେବ ବହୁତ ପଢନ୍ତି ଯେ ମନୁଷ୍ୟ ଜୀବନ କାହିଁକି ବଞ୍ଚିବା। ଲୋକ କୁହନ୍ତି ନା ଯେ ଅ ସେଟା ଗୋଟେ ଫେମସ କଥାଟା କଣ କି, ପେଟ ପାଇଁ ସବୁ ନାଟ। ପେଟ ପାଇଁ ବଞ୍ଚିବା, ଖାଇବା ପାଇଁ ବଞ୍ଚିବା, ନା ନା ନା, ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା, ଦିଟା ଡିଫରେଣ୍ଟ। ଖାଇବା ପାଇଁ ବଞ୍ଚିବା ନୁହଁ, ବଞ୍ଚିବା ପାଇଁ ଖାଇବା। ଆମେ କେବଳ ସେତିକି ଇନ୍ଦ୍ରିୟ ତୃପ୍ତି କରିବା ଯେତିକି ଆମର ଦରକାର। କିନ୍ତୁ
ସମୟଟା ଭଗବାନଙ୍କର ଭକ୍ତିରେ ଦେବା। ଆ, କାମସ୍ୟ ନିନ୍ଦ୍ରିୟ ପ୍ରୀତି ଲାଭ ଜୀବେ ତଦାବତା। ଯେ ଜୀବନ ବଞ୍ଚିବା କଣ ପାଇଁ? ଏଇ ପରମ ଲାଭ ପାଇଁ, ଭଗବାନଙ୍କର ଭକ୍ତି ପାଇଁ, ଇନ୍ଦ୍ରିୟ ତୃପ୍ତି ପାଇଁ କେବେ ବି ଜୀବ ବଞ୍ଚିବା କଥା ନୁହଁ। ଏଇଟା କହିଲେ। ଆଉ କିଛି ଶ୍ଲୋକ ଅଛି, ଆ, ଏଇଟା ଆମେ କାଲି ପୁଣି ପଢିବା। କାହିଁକି ନା ଏଗୁଡା କିଛି ଇମ୍ପୋର୍ଟାଣ୍ଟ ଶ୍ଲୋକ ଅଛି। କାଲି ସରିଯିବ ଏଇ ଚାପ୍ଟରଟା, ତାପରେ ଆମେ ଥାର୍ଡ ଚାପ୍ଟରରେ ବି, ଥାର୍ଡ ଚାପ୍ଟର ଏମିତି କହିଦେଇ ଯିବା। ଆଉ କିଛି ଇମ୍ପୋର୍ଟାଣ୍ଟ ଶ୍ଲୋକ ହେଲେ ଡିସ୍କସ୍ କରିଦେବା। ତ ଥାର୍ଡ ପରେ ଆମେ ସେମିତି ନାରଦ ମୁନିଙ୍କ କଥା ଆସିବ। ଆଉ କଥା ଆସିବ ଆମର ବ୍ୟାସଦେବଙ୍କର କେମିତି ରଚନା ହେଲା, କେମିତି ସୁଖଦେବ ଗୋସ୍ୱାମୀ ପାଇଲେ ଏଇଟା। ତାପରେ ଏସବୁ କଥା ଆସିବ, କେମିତି ପରୀକ୍ଷିତ ମହାରାଜଙ୍କର କଥା ଆସିବ। ତା ପୂର୍ବରୁ କୁନ୍ତି ମହାରାଣୀଙ୍କର ସ୍ତୁତି ଅଛି, ସେଇଟା ଆମେ କୁନ୍ତି ମହାରାଣୀଙ୍କ ସ୍ତୁତିଟା ଡିଟେଲ୍ସରେ ଯିବା। ବହୁତ ସୁନ୍ଦର ସ୍ତୁତିଟା, ଆମ ସମସ୍ତଙ୍କୁ ସେଟା ଜାଣିବାର ଦରକାର। ଆଉ ଆଚ୍ଛା, ଶ୍ରୀମଦ୍ ଭାଗବତମ ଆମେ ଏଇ ରୂପରେ ପଢୁଛେ। ଯଦି କିଏ କହିବେ କି ଯଦି ବୁଝି ହଉନି କି ଶୀଘ୍ର ଶୀଘ୍ର ଯିବା କି କଣ, ତାହେଲେ ଆମକୁ ଜଣେଇଲେ ଆମେ ସେଇ ହିସାବରେ ଚେଞ୍ଜ କରିବା। ଆମେ ଏଇଟା ଯେହେତୁ ନୂଆରେ ଷ୍ଟାର୍ଟ କରିଛେ, ଆଉ ସମସ୍ତେ କେତେ ଦୂର ବୁଝି ପାରୁଛନ୍ତି କଣ, ଆମେ କିଛି ଆମର ଜ୍ଞାନ ନାହିଁ ସେତେ। ତେଣୁକରି ସମସ୍ତେ ଯେମିତି ହିସାବରେ ଗାଇଡ କରିବେ ସେଇ ହିସାବରେ ଆମେ କରିବା। ତ ସମସ୍ତେ ଯାହା ବି ଥିବ ମନରେ କହିବେ, ସେ ଜିନିଷ ଗୁଡାକ ଆମେ ତାକୁ ଚେଞ୍ଜ କରିବା ସେଇ ଉପରେ। ତାପରେ ଏଇ ଯୋଉ 11 ନମ୍ବର ଶ୍ଲୋକଟା ଆମେ ରହିଲେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଶ୍ଲୋକଟା। ତ ଏଇଟା କାଲି ଆମେ ପଢିବା। ହଁ, ଏଇଟା ଆମେ ସବୁବେଳେ କହୁ ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ ଆଜ୍ଞା ଆଜ୍ଞା, କୁହନ୍ତୁ। ପ୍ରଭୁଜୀ। ଫାର୍ଷ୍ଟ ଆମେ ଚାପ୍ଟର ଟା ଯୋଉ କଲେ ତାର ସାରାଂଶ ଟା ରହିଲା ଯେ ସୁତ ଗୋସ୍ୱାମୀ ମାନେ ଭାଗବତମ ଟା କଣ, ଫାଷ୍ଟ ଯୋଉ ସାରାଂଶ ଟା ଫାର୍ଷ୍ଟ ଏବେ ଚାପ୍ଟର। କଟିଗଲେ ଆମେ କାଲି ବି କଣ୍ଟିନ୍ୟୁ କରିବା। ହଁ, ସମୟ ହେଇଯାଇଛି। ହଁ, ଆଜ୍ଞା ଆଜ୍ଞା। ସାରାଂଶଟା ସେମାନେ ଶ୍ରୀମଦ୍ ଭାଗବତମ ର ଆରମ୍ଭ କେମିତି ହେଲା, ଯେ ସୁତ କେମିତି? ଗୋସ୍ୱାମୀଙ୍କୁ ସବୁ ନୈମିଷାରଣ୍ୟରେ ଋଷିମୁନି ମାନେ ରିକ୍ୱେଷ୍ଟ କଲେ ଯେ ଆପଣ ସେଇ ସର୍ବୋଚ୍ଚ ମଙ୍ଗଳ ଜିନିଷଟା ସବୁ ଶାସ୍ତ୍ରରୁ ନେଇକି ଆମକୁ କୁହନ୍ତୁ। ତ ସେ ଏବେ ଆଜ୍ଞା କହୁଛନ୍ତି, ସେ ଶ୍ରୀମଦ୍ ଭାଗବତମ ଟା କହିବେ। ଯାହା ସେ ଶୁଣିଥିଲେ ତାଙ୍କର ଗୁରୁ ସୁଖଦେବ ଗୋସ୍ୱାମୀଙ୍କଠୁ, ଯେ ପରୀକ୍ଷିତ ମହାରାଜ କୁ କହିଥିଲେ। ତ ସେଇଟା ହେଲା ଆଜ୍ଞା। ସର୍ବୋଚ୍ଚ ସେକେଣ୍ଡ ମଙ୍ଗଳ। ଚାପ୍ଟର ଆଜ୍ଞା, ସେକେଣ୍ଡ ଚାପ୍ଟର ସାରାଂଶ